ଚିକେନ୍ ତରକାରୀ ଧରି ଥାନାର ଦ୍ୱାରସ୍ଥ ହେଲେ କୋରାପୁଟ ପୌର ପରିଷଦ 10 ନମ୍ବର ୱାର୍ଡର କାଉନସିଲର କମଳା ନାୟକଙ୍କ ସ୍ୱାମୀ ଧନଞ୍ଜୟ ନାୟକ। ଅଭିଯୋଗ ଅନୁସାରେ ସକାଳେ ଚନ୍ଦନ ପୋଖରୀ ମାର୍କେଟରେ ଥିବା ଗଣେଶ ତାଙ୍କ ମାଆଙ୍କ କରିଥିବା ଚିକେନ୍ ଦୋକାନରୁ ଦେଶୀ କୁକୁଡ଼ା ମାଂସ ନେଇଥିଲେ। ହେଲେ ମାଂସ ନେଇ ରୋଷେଇ କଲାପରେ ମାଂସରୁ ଦୁର୍ଗନ୍ଧ ବାହାରିଥିଲା। ପରେ ମାଂସ ତରକାରୀକୁ ଧରି ଆଣିଥିବା ଦୋକାନୀ ପାଖକୁ ଯାଇ ପଚାରିବାରୁ ସେ ତାଙ୍କୁ ମଲା କୁକୁଡ଼ା ମାଂସ ଦେଇଥିବା ମାନିଥିଲା। ପରେ ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ କହିଥିଲେ। ଏନେଇ କାଉନସିଲରଙ୍କ ସ୍ୱାମୀ ସମ୍ପୃକ୍ତ ଦୋକାନୀ ଉପରେ କ୍ଷୋଭ ପ୍ରକାଶ କରିବା ସହିତ ଗ୍ରାହକମାନଙ୍କୁ ଠକୁଥିବା ନେଇ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଟାଉନ ଥାନା ପୋଲିସ ମାର୍କେଟରେ ପହଞ୍ଚି ଚିକେନ୍ ଦୋକାନୀଙ୍କ ମାଆଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା। କେବେଠାରୁ ଏହି ମଲା କୁକୁଡ଼ା ମାଂସ ଲୋକକୁ ଦେଉଛନ୍ତି ବୋଲି ପଚାରିବାରୁ ସେ କଥା ମାନିନଥିଲେ। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ମହିଳା ଜଣକ ମନା କରିବାରୁ ତାଙ୍କ ପୁଅକୁ ଡାକି ଥାନାକୁ ଅଧିକ ପଚରାଉଚରା କରିବ ବୋଲି ପୋଲିସ କହିଛି। ଚିକେନ୍ ମାଛ ବିକୁଛି ସିଏ, ମୁଁ ଆଣବାକୁ ଗଲା ପରେ ଦେଶୀ କୁକୁଡ଼ା ଗୋଟେ ମାଗିଲି, ମାଗିଲା ପରେ ମୁଁ ଓଜନ କଲି, ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା ମୁଁ ସବୁ ରେଡ଼ି କରି ରଖିଦେଇଛି, ଗୋଟେ କୁକୁଡ଼ା ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ 650 ଟଙ୍କା ଦେଇକି ଆଣିଲି। ଆଣିକରି ଘରେ ରୋଷେଇ କଲା ପରେ ନାଇଁ ଗୋଟେ ଗନ୍ଧ ବାହାରିଲା, ବାସନା ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି, କାଢ଼ିକି ତା ଦୋକାନରେ ଗଲି, ଆରେ ଭାଇ ତୁଇ କ'ଣ ଏମିତି ଇଏ କଲୁ ବୋଇଲା ପରେ, ନା ଆଜ୍ଞା ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା, ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ହେଲେ ନେଇଯାଆନ୍ତୁ ନହେଲେ କୁକୁଡ଼ା ନେଇଯାଆନ୍ତୁ, ନାଇଁ ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକ ଇଏ ଲୋକମାନଙ୍କୁ ଏ ଟାଇପ୍ ଠକୁଛୁ ବୋଲିକରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫ୍ଆଇଆର୍ ଗୋଟେ ଦେଇଦେଇଛି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।